ବସି କହିବ ସମସ୍ତେ ଏ ଗୀତଟା ମୋର କେମିତି ଲାଗିଲା ଆପଣମାନଙ୍କୁ। ଗୁଲେଇ ନାନୀଙ୍କର ବାଡ଼ି ବତାସ କିଛି ନଥାଏ କଥାରେ, କିଛି ଖରାପ ଭାବିବନି, ମାଇଣ୍ଡ କରିବନି। ଗୁଲେଇ ନାନୀ ସେମିତି କହିବ ସବୁବେଳେ କଥା ହେଲା। କଣ ଆମର ଯୋଉ ହେଇଥିଲା ଆମର ସ୍ୱାଧୀନତା ଦିବସରେ ଯୋଉ ସବୁ ଇଂରେଜ ମାନେ ଯୋଉ ଛାଡ଼ିକି ଦେଶ ପଳେଇଥିଲେ, ସେଇଥିପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ ନାଇଁ କି। ଆମର ଆକ୍ଚୁଆଲି କ'ଣ କହିଲେ ଏପର୍ଯ୍ୟନ୍ତ ଆମେ ସ୍ୱାଧୀନ ହେଇନେ ଗୋଟେ କାରଣରୁ ଦେଖିବାକୁ ଗଲେ ଏ ବାଡ଼ିପଡ଼ା ଯାଇନା କି ରୋଗ ଛାଡ଼ିଲା କେଜାଣି, ଆମେ କ'ଣ କୁଆଡ଼େ ବୁଲିବାକୁ ଯାଇପାରୁଛେ? ସେଇ ପରା ଘରେ ବନ୍ଦୀ ହେଇକି ପଡ଼ିଛେ ନୁହେଁ କି। ମୁଁ ପୁରା ଖାଇ ଖାଇ ମାନେ ପୁରା ପେଟ ମୋର ବଡ଼ ହେଇଗଲାଣି, ଆଉ ମୁହଁ ବଡ଼ ହେଇଗଲାଣି, ଆଖି ବଡ଼, ପାଟି ବଡ଼, ମୋର ସବୁ ବଡ଼ ହେଇଗଲାଣି। ହଁ ଆଉ କ'ଣ କରିବି କହିଲ, ଖାଇ ଖାଇ ଏମିତିକା ମୁଁ ମୋଟା ହେଇଗଲିଣି। ଏ ବାଡ଼ିପଡ଼ା ଉଙ୍କୁଣି ଗୁଡ଼ାକ କ'ଣ ରଖି ଦେଉଛନ୍ତି, ଏ ଉଙ୍କୁଣି ଗୁଡ଼ାକ ବି କୋରୋନା ପାଇଁ ଘରେ ବସି ବସି ବଡ଼ ବଡ଼ ଡେଙ୍ଗା, ବଡ଼ ବଡ଼ ଉଙ୍କୁଣି ଆଉ ଗଜି ନିଖ ସବୁ ହେଇଗଲାଣି। ମୁଁ କ'ଣ କରୁଛି ଜାଣିଛଟି, ମୋମୋ ସାଙ୍ଗରେ ନା ମୋମୋ ଏ ଉଙ୍କୁଣିକୁ ଚଟଣି କରିକି, ଡେଙ୍ଗା ଉଙ୍କୁଣି ନିଖ ସବୁ ଚଟଣି କରିକି ମୁଁ ଦେଇ ଦେଉଛି ଖାଇବାକୁ, ଭଲ ଲାଗିବ ବା। ଏମିତି କ'ଣ ମତେ କ'ଣ ଅନେଇଛ ବା? ଆଲୋ ମତେ କ'ଣ ଦେଖିନ ନା କ'ଣ? ଏମିତିକା ମତେ ଅନେଇଛ? ଯାହା ମୁଣ୍ଡରେ ସବୁ ଉଙ୍କୁଣି ଡିଙ୍ଗା ଅଛି ସେମାନେ ସମସ୍ତେ ଏମିତି ଚଟଣି କରିକି ଖାଇବ ମୋମୋ ସାଙ୍ଗରେ, ଏ ନହେଲେ ରୁଟି ନହେଲେ ପରଟା ଏଇ ସାଙ୍ଗରେ ସବୁ ଖାଇବ ହେଲା। ଆଉ ମୁଁ ଆଜି ଆପଣମାନଙ୍କୁ କ'ଣ ଶିଖେଇବି ଜାଣିଛନ୍ତି? ସିଙ୍ଗଡ଼ା ଶିଖେଇବି। ହଁ, ସିଙ୍ଗଡ଼ାକୁ କ'ଣ କରିବ, ହେଉଛି ପ୍ରଥମେ ମଇଦାକୁ ଗୋଳେଇ ଦେବ। ମଇଦା 2 କପ୍ ନେଇଯିବ, ମଇଦା 2 କପ୍ ନେଇକି ତା ଦେହରେ କ'ଣ କରିବ, ହେଉଛି ଲୁଣ ଟିକେ ପକେଇଦେବ, ଆଉ ତେଲ ଟିକେ ପକେଇଦେବ, ତାକୁ ରଖିଦେବ। ତାର 10 ଦିନ ପୂର୍ବରୁ କ'ଣ କରିଥିବ ନା ସମସ୍ତେ ଆଇସ୍କ୍ରିମ୍ ଆଉ ପେପ୍ସି, ଥଣ୍ଡା, ମାଜା ଯାହା ସବୁ ପାଇବ ଆଣିକି ଫ୍ରିଜରେ ରଖିକି ତାକୁ ସବୁ 2 ଗ୍ଲାସ୍ 3 ଗ୍ଲାସ୍ ଲେଖେ ପିଇ ଦେଇଥିବ। ପିଇଦେଲା ପରେ ଅଟୋମେଟିକ୍ ତମର ଥଣ୍ଡା ହେବ, ଆଉ ଥଣ୍ଡା ହେଲେ ନାକରୁ ନା ସିଙ୍ଗାଣି ବାହାରିବ। ହଁ, ସିଙ୍ଗାଣି ଯେଉଁ ବାହାରିବ ସେଇ ସିଙ୍ଗଡ଼ାରେ ଟିକେ ସିଙ୍ଗାଣି ପକେଇକି ଚକଟିବ। ହଁ, ଏଇ ଯେଉଁ ଭଡ଼କା ସିଙ୍ଗାଣି ବହଳିଆ ବହଳିଆ ମୋଟା ମୋଟା ଥିକ୍ ସିଙ୍ଗାଣି ଯେଉଁଟା, ହଁ ସେ ଥିକ୍ ସିଙ୍ଗାଣିଟାକୁ ପକେଇକି ଚକଟିବ। ଆଉ କିଛି ସିଙ୍ଗାଣି ରଖିଥିବ, ତା ଦେହରେ ଟିକେ ନାକୁ ଲେମ୍ବୁ ରସ ଆଉ ରସୁଣ ଆଉ ଲଙ୍କା ଛେଚା ଦେଇକି ଗୋଳେଇକି ରଖିଥିବ ହେଲା। ଯେତେବେଳେ ସିଙ୍ଗଡ଼ା ଛାଣିବ ମସଲା ତା ଦେହରେ ପୁରେଇବ, ଆଳୁ ମସଲା ଆଉ ସେଇ ସିଙ୍ଗାଣି ଚଟଣି ଆଉ ଆମର ସିଙ୍ଗଡ଼ା ଚକଟା ହେଇଥିବ ଯେଉଁ ସିଙ୍ଗାଣିର ସିଙ୍ଗଡ଼ା, ତାକୁ ଗୋଳେଇ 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 ଚଖେଇ ଚଖେଇ ଖାଇବ ହେଲା, ବଢ଼ିଆ ଲାଗିବ ବା। ଆଲୋ ବୋକା ଭଳିଆ ମତେ ଏମିତି ଅନେଇଛ କ'ଣ? ଭୁସୁ ଭାସ କରି ଖାଇବ ଯେ ତମର ଯେଉଁ ଏପଟେ ଯେଉଁ ସିଙ୍ଗାଣି ଯେଉଁ ହେଇଥିବ ସେଗୁଡ଼ାକ ସବୁ କୁଆଡ଼େ ପଳେଇବ। ନିଜ ସିଙ୍ଗାଣି ଯଦି ନିଜେ ଖାଇବ ସିଙ୍ଗଡ଼ା କରିକି ସେ ବଢ଼ିଆ ଲାଗିବ, ଭାରି ଟେଷ୍ଟ ଲାଗିବ। ଆଗ ଖାଇବ ତାପରେ ମତେ କହିବ ହେଲା। ମୁଁ ଏବେ ଯାଉଛି, ଗୁଲେଇ ନାନୀର ସିଙ୍ଗାଣି ସିଙ୍ଗଡ଼ାଟା କେମିତି ଲାଗିଲା ମତେ କହିବ ହେଲା। ଟାଟା ବାଏ ବାଏ, ମୁଁ ଯାଉଛି।